କରୋନାର ଦ୍ୱିତୀୟ ଲହର ଭିତରେ ଆଜିଠୁ ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ଖୋଲୁଛି ସ୍କୁଲ। ଏଥିଲାଗି ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। କୋରାପୁଟରୁ କଟକ, ରାଜଧାନୀରୁ ରାଉରକେଲା ସବୁଠି ସ୍କୁଲ କ୍ୟାମ୍ପସକୁ ବିଶୋଧନ କରାଯାଇଛି। ଆଇସୋଲେସନ ରୁମ୍ ସହିତ ପିଲାଙ୍କ ପାଇଁ ହ୍ୟାଣ୍ଡ ସାନିଟାଇଜର ଏବଂ ହ୍ୟାଣ୍ଡ ୱାଶ ମହଜୁଦ ରଖାଯାଇଛି। ସାମାଜିକ ଦୂରତା ରଖି ସିଟିଂ ଆରେଞ୍ଜମେଣ୍ଟ ହୋଇଛି। ଗାଇଡଲାଇନ୍ ଅନୁଯାୟୀ ସକାଳ 10ଟାରୁ ଦିନ 1:30 ପର୍ଯ୍ୟନ୍ତ କ୍ଲାସ ଚାଲିବ। ସ୍କୁଲକୁ ପ୍ରବେଶ ସମୟରେ ଥର୍ମାଲ ସ୍କ୍ରିନିଂ କରି ପିଲାଙ୍କୁ ଛଡ଼ାଯିବ। ଛାତ୍ରଛାତ୍ରୀମାନେ ସାଙ୍ଗରେ ଖାଦ୍ୟ ପଦାର୍ଥ ନେଇପାରିବେ ନାହିଁ। ଲକ୍ଷଣ ଦେଖାଗଲେ ତୁରନ୍ତ ପିଲାଙ୍କୁ ଆଇସୋଲେସନ ରୁମ୍କୁ ସ୍ଥାନାନ୍ତର କରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସୂଚିତ କରିବାକୁ ନିର୍ଦ୍ଦେଶ ରହିଛି। ଛାତ୍ରଛାତ୍ରୀମାନେ ଅଭିଭାବକମାନଙ୍କର ସହମତି ନେଇ ସ୍କୁଲକୁ ଆସିବେ। ଯେଉଁମାନେ ନ ଆସିବେ ସେମାନଙ୍କ ପାଇଁ ଅନଲାଇନ୍ ବ୍ୟବସ୍ଥା ଜାରି ରହିବ। ଏସ୍ଓପି ଅନୁସାରେ ସ୍କୁଲ ଏବଂ ହଷ୍ଟେଲ ଖୋଲିବ। ତେବେ ଏସ୍ଓପି ପାଳନର ତଦାରଖ କରିବାକୁ ନୋଡାଲ ଅଧିକାରୀମାନେ ଜିଲ୍ଲା ଗସ୍ତରେ ଅଛନ୍ତି ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସ୍କୁଲ ଖୋଲିବାକୁ ନେଇ ସବୁଠୁ ଅଧିକ ଉତ୍ସାହିତ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ପଛୁଆ ଅଞ୍ଚଳର ପିଲା। କରୋନା